भिडियोटी देखिबा पूर्व समस्त दर्शक बंधु मान को अनुरोध करछि दया करी भिडियोटी को फैमिली मध्ये बस देखत नाही दया करी नुची देखा बंची थिला बेले टिके पानी देबे नहीं मला परे टिके पानी आनी पाटरे देबे हे भगवान जाओ डेरी हो बजे मो डाक सुनिलो ये खरा रे चाली चाली मो गलु पूरा भालु द्वार दे परिसर रूपक बाहरी गलानी खाली कोन सेति की ये तळ गला ठु ऊपर गला पानी न पाई सुखी गला जल छत्र आउरी 10 किलोमीटर तामने तीर चिन्हटा इे देछि माने मो पछरे रहिला पुणी मते 10 किलोमीटर पछु जिया पड़िबो प्रभु काहे कि एमिति करूछ हे खोला मेला आकाश ए चला बुला बादल काहे कि ऊपर अछ आसो तळु को आसो हांडी भी तळे अछि आ गाडी भी तळे अछि आसो आसो बाय वन गेट वन फ्री आसो याडा सब पटे पटे जळा मुंदे पिय मुंदे एपटु का पानी दही पानी नींबू पानी नींबू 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 पड़ती हां हां नींबू न सेपटे किछ नै गरम पानी सेठी एठी ठंडा पानी तो आसंतु पियंतु आसंतु मागना खिया जळ छत्र हमर सब मागना सब जिंस दे देबो आसंतु हां हां पटे बरपत्र को अष्टपत्र आम दी सांग जल छतर जल मुंदे पिय मुंदे एपटुका सो कहा कथा चिकण बाप हलानी सत अनुभव फिल्म बाळू को गोटे पिय पानी दे निपार टाइम रे छतर किया कोन नंगला करी के पेट एडे दे ठिकरी आयो रे मां दीटा तू कोन रखुनी पाखरे मार के आकु ठे पके आकु ठे एडू चित्ता गंजी पके को पड़िया नंगला करी के फाउडा बेंटो घुसेई देबी
କଣ କଦଳୀ କହୁଛୁ ମ ତୁ ମତେ କହିଲି ବୋଲି ମୁଁ ଆଜି ଖରା ବେଳଟା ଯାଇଥିଲି ଲୋକ କେହି ଗୋଟେ ଦେଖା ନାହିଁ ଆସିବ ଲୋକ ପାଣି କୋଉଠି ପିଉଛନ୍ତି ପୋଖରୀ ପିଇ ଦଉଛନ୍ତି କି ଆବେ ପାଣି ପିଉନାହାନ୍ତି ବୋଧେ ମୁଁ ଭାବିଲି ଗୋଟେ ଇମ୍ପ୍ରେସନ ପଡିଯିବ ଗାଁ ଲୋକ ସରପଞ୍ଚ ଠିଆ ହେଇଯାଇଥାନ୍ତି କାଳେ ଏଗୁଡ଼ା ବର୍ବାଦ। ଆଉ ବାବୁ ହେଇବା ଜଳଛତ୍ର ଦିଟା ଜଳଛତ୍ର ଅଛି କୋଉ ପଟେ ପିଇବା ଏଇପଟେ ପିଇଦବା ଆଉ ସେପଟେ ନାହିଁ ଆସନ୍ତୁ ଏଇପଟକୁ ଆସନ୍ତୁ ଥଣ୍ଡା ପାଣି ପିଏ ଗରମର ଭାଇ ଗୋଟାଏ କଥା ଯିବି ଯେ ଗୋଟାଏ କଥା ଆଚ୍ଛା ଯଦି ଦିଟା ସ୍ତ୍ରୀ କି ଗୋଟାଏ ସ୍ୱାମୀ ବାହା ହଉଛି ତାହେଲେ ଜଣକା 15 ଦିନ ଲେଖା ଭାଗ ପଡୁଛି ଆଚ୍ଛା ତମେ ତ ଗୋଟାଏ ଜିନିଷ ଦିଟା ଅଲଗା ଅଲଗା ଜାଗାରେ ଥୋଇଛ ମୁଁ କୋଉଟା ପିଇବି ଆରେ ଭାଇ ତମେ ତ ଘରେ ପଶିବା ଲୋକ କବାଟ କାଇଁ ବଞ୍ଚ ସିଧା ତ ଡାଇରେକ୍ଟଲି କନଫିଡେଣ୍ଟଲି ପଶିବ ସିଧା ସେ ଘଇତାଉ କି ମାଇକି ନାଉ ସାଙ୍ଗେ ତାକୁ ମାରିବ ଆରେ ଦୌଡ଼ି ଆସ ଛାଇ ତଳକୁ ତାଙ୍କ କଥା ଶୁଣୁଛ କୋଉ ବାଳକୁ ଆସୁନ ଆସ ଆଜ୍ଞା ସେଇଠି ଅନେଇଥା ହରେ ଶଳା ଲୋକ କଥା କହି ଚୁନ ମାରି ଖାଆନ୍ତି ମୁଁ ଜାଣିଛି ଲୋକ କଥା କହି ତେଲ ମାରି ଖାଆନ୍ତି ମୁଁ ଜାଣିଛି ଲୋକ କଥା କହିକି ଟଙ୍କା ମାରି ଖାଆନ୍ତି ମୁଁ ଜାଣିଛି ହେଲେ କଥା କହି ଏମିତି ଗାଡ଼ି ମାରି ଖାଆନ୍ତି ବୋଲି ମୁଁ ଜାଣିନି ଶଳା କଣ କହୁନୁ ହ୍ୟାଲୋ ହାଏ ନମସ୍କାର ଖରା ଉଦୁଦିଆକୁ ମୁଁ ବିଦ୍ୟା ସ୍ୱାଗତ କରୁଛି ଆପଣ ମାନଙ୍କର ପ୍ରିୟ ମୋର ପ୍ରିୟ ତମର ପ୍ରିୟ ତାଙ୍କର ପ୍ରିୟ ନାଇଁ ତାଙ୍କର ପ୍ରିୟ ନାଇଁ ତାଙ୍କର ପ୍ରିୟ ଖାଲି ତମର ପ୍ରିୟ ମୋର ପ୍ରିୟ ଆଉ ସାରା ଓଡ଼ିଶାର ସବୁଠାରୁ ବଡ଼ ପ୍ରିୟ ରିଆଲିଟି ଶୋ ଯାର ନାଁ ହଉଛି ଛତରଖିଆ ଯୁବଗୋଷ୍ଠୀ ପ୍ରେଜେଣ୍ଟସ୍ ଜଳବୁନ୍ଦେ ପ୍ରିୟ ମନ୍ଦିର ତୋ ପାଡ଼ ପାଏ ଲେମ୍ବୁ କଟା ସରିଛି ଆଣ୍ଡ ସ୍ପେଶାଲ ପ୍ୟାଣ୍ଡ ଲେମ୍ବୁ ଚୁପୁଡ଼ା ସରିଛି ଆଉ ସବୁ ସରିଛି ବାଳ କାଇଁ ସେଠି ଅଛି ପାଣ୍ଟା ଆସିକି ପିଉନ ଦିଦିଆ ତୋ କଥା ଟିକେ ଖଟାଳିଆ ହଉଛି ତିନ୍ତୁଳି ଭାଗ ଟିକେ କମ କର ଆରେ ଶ୍ୱଶୁର ପୁଅ ତୁ ତ ଯୋଉ ଧୂପ ଲଗାଉଛୁ ଆମେ ବି ସେଇ ଧୂପ ଲଗୁ ତୋର ସ୍ୱର୍ଣ୍ଣ ଚମ୍ପା ଆମର ବି ସ୍ୱର୍ଣ୍ଣ ଚମ୍ପା ଆରେ ଯଦି ଧୂପ ମିଶୁଛି ଯଦି କାଠି ମିଶୁଛି ସେ ଲୋକ ଆଇଲେ ତୋ ଏ ଭାଇ ତାଙ୍କର ଫଟନା ଏଇ ଯୋଉ ଏଭଳିଆ ଖରା ଯୋଉ ମୁଁ ଖରା ଠିଆ ହେଇଛି ଗାଡିଟା ମୋର ଫାଟି ଇଏ ତ ଟିକେ ହେଲେ ପାଣି ଦିଅ ତମେ କଣ ପାଣି ଦବ ତମେ ତ ବର୍ତ୍ତମାନ ଦିନ ଯାକ ବିଷଖିଆ ପରିସ୍ଥିତି ଉପରେ ଆରେ ଭାଇ ତମକୁ ତ ସେତେବେଳଠୁ କହୁଛି ଏଠେଇକି ଆସ ତମେ ସବୁ ବାଳ ଲୋକ କଥା କାଇଁ ଶୁଣୁଛ ହଏ ଆମର ତ ହାଣ୍ଡି ରହିଲା ଏଠି ତମର ତ ଗାଁ ରହିଲା ସେଠି ଆଉ ପାଣି କ ବାଷ୍ପ ହେଇଯାଇ ତମ ଗାଁ ବସିବ ବାଳ କାଉ କହିଲି ବେ ବାଳ କାଉ କହିଲେ ତତେ କହିଲା ବାଳ କହିଲେ ତତେ କହିଲା ଆରେ ବାଳ କାଉ କହୁଛୁ ହାଁ ଆବେ ତୋ ବାଳ କି ବାଳ ଦେଖି ବାଳ କହି ବାଳ ଶୁଣି ବାଳ ହାଁ আরে ভেন্ডি কইলে নালো আরে ভেন্ডি কইলে নালো মো তরফରୁ ততে গোছালে বালো আরে ছড়া কথাটা করিউচু আরে মনীষ পিলা ব্রহ্মরু জাত ଏ କୋଉ ବ୍ରହ୍ମ କଥା କହୁଛି କି ରେ ସେଇ ବ୍ରହ୍ମ କଣ ଆଉ ଆମକୁ କଣ ସା ମାଟିରେ ତିଆରି କିଛି ପଦାନ ଦିଶିନି ନା କଣ ଯେ ଆମେ ବି ସେଇ ବୁଝିପାରିନାହାନ୍ତି କିଛି ଆଉ ଏ ଭାଇ ମୋ କଥା ଟିକେ ଶୁଣ ଭାଇ ଯଦି ମତେ ଟିକେ ଅନୁମତି ଦେବେ ତାହେଲେ ମୁଁ ପଦୁଟିଏ କଥା କହିବି ଆଉ ଯଦି ଅନୁମତି ନ ଦେବେ ତାହେଲେ ରାଣ୍ଡମଲି ଭାଷା କହିବି ତମ ଲେଖା ସାଙ୍ଗେ ତମ କଥା ଜମା ମ୍ୟାଚ୍ କରୁନାହିଁ ସେ ନେଖିଛ ଜଳ ତୁଣ୍ଡରେ ଖାଲି ବାଳ ତମ ଦି ଜଣ ମଝିରେ ମୁଁ ରହିଯା ଛୋଟ ବଳ ସେ ବାଳ ଗୁରା ଉଡି ସବୁ ସେ ପାଣି ପଶିବ ନାହିଁ আরে ভাই তুমি বেরি খাই কত তুমি আসি এটি পিউ না দৌন দিলে পানি পিই পড়েবি আচ্ছা আসো ভাই আসো এইদিকে আসো আরে এইদিকে আসো আরে পানি এই আরে পানি এই ଆମେ ଦିନରେ ହାପୁସ ଥିଲୁ ଯେବେ ରାତିର ତେଲ ନେଲୁ ଲୋକେ କହିଲେ ତିନି ବଜିରୁ ଗଲ ଯିଏ ଯେତେ ମୋଡ଼ି ମୋଡ଼ି ହଉ ଆମେ ସୁଜୁରିବୁନି ଆଉ ବୁରି ନଜର ବାଲେ ମୁଁ କଲା ସୁନା ପିଲା ହେଲେ ଟିକେ ସ୍ପୁଡିଲ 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 ଏ ବାପା ଟିକେ ଜଳ ମିଳିବ ପାଣି ଭାଇ ଆସିବା ଟିକେ ବିଳମ୍ବ କରିଦେଲ ପାଣି ତକ ସବୁ ଛୁଆ ହାତୀ ଭାଇ ପିଇଗଲେ ଆଉ ତ ପାଣି ନାହିଁ ବେଶୀ ବାଟ ନୁହେଁ ଆଗକୁ 10 କିଲୋମିଟର ଗଲେ ପାଣି ମିଳିବ ଆହୁରି ଆଗକୁ 10 କିଲୋମିଟର ପୁଣି ଚାଲିବି ହେ ଭଗବାନ
खत्म बाय बाय ଯଶ ହଁ ଯଶ ହଁ ଏରେ ଏଇ ଶଳା ହେଇ କଣ ହେ, ଏପଟେ କଣ ତୁ 4-6 ଦିନରେ କାଇଁ ଖଟିଆଡେ ଯାଉନୁ? କୁଆଡେ ଯିବି ଖଟିଆଡେ ଖଟିଆଡି ହଁ। ଖରା କେତେ ଡିଗ୍ରୀ ଜଣା ପଡୁନି 40 ଡିଗ୍ରୀ ସେଲସିୟସ୍ ଏଭଳିଆ ଖରାରେ ମୁଁ ଖଟିଆଡେ ଯିବି ଏରେ ଗୋଟେ ଥର ମୁଁ ଏଇଭଳିଆ ଖରାରେ ଗୋଟେ ଛତା ଧରିକି ବାହାରକୁ ବାହାରିଛି ବାହାରି କିଛି ବାଟ ଯାଇଛି ଉପରକୁ ନେଲା ଛତା ନାହିଁ ଖାଲି ଷ୍ଟାଣ୍ଡ ଗୁଡା ଉପରେ ଖରାରେ ଜଳିଗଲା ଆଉ ତମେ ସିନା ବଡ ନକ ତମର ବାଇକ୍ ଅଛି କି ହେଇକିନା ମୋଡିକି ପଳଉଛ ଆମର କଣ ଅଛି ଆମେ ନଡିଆ ତଳେ ବସିକି ପଇଡ ଗଣିବୁ ଆଉ କଣ କରିବା କଣ ଅଛି ଆରେ ଭାଇ ଆରେ ତୁ ବି ଗାଡି କିଣି ପାରିବୁ କେମିତି ହଁ ଆଉ ତୁ ୱାନ୍ ୱିନ୍ ୟୁଜ୍ କରୁନୁ କି ୱାନ୍ ଆରେ ୱାନ୍ ୱିନ୍ ରେ ଗାଡି ମିଳୁଛି କେମିତି ଆରେ ମୋତେ ବି ସେଇଆ ଲାଗୁଥିଲା କି ମୁଁ ଏଥିରେ ପାଇବି କି ନ ପାଇବି ଯେତେବେଳେ ମୁଁ ଭାରତୀୟ BMW X7 ମର୍ସିଡିଜ୍ G କ୍ଲାସ୍ ପାଇଲି ଏବଂ ଜିପ୍ ୱାଗନର ପାଇସାରିଲି ତାପରେ କନଫର୍ମ ହେଇଗଲି ନାଇଁ ଏ ଜିନିଷଟା ମିଳୁଛି ସତରେ ହଁ ଆରେ ମୁଁ ଯେତେବେଳେ ଏଇ ପ୍ରମୋସନ ଉପରେ ପ୍ରପର ରିସର୍ଚ୍ଚ କଲି ତାପରେ ମୋତେ ୟାର ଟର୍ମ ଆଣ୍ଡ କଣ୍ଡିସନ ଉପରେ ସବୁ ଜିନିଷ ଜଣା ପଡ଼ିଲା ଯାହାକି ବହୁତ ଇଜି ଆରେ ଏଥିରେ ସମସ୍ତଙ୍କ ପାଇଁ ମୌକା ଅଛି ସମସ୍ତେ ଗିଭ୍ ୱେରେ ଜିତି ପାରିବେ ଏବଂ ନିଜ ଘର ଆଗରେ କାର୍ ଆସି ନିଜେ ପହଞ୍ଚିବ କୋ ମନକୁ ହଁ ଆରେ ୱାନ୍ ୱିନ୍ରେ ବହୁ ଲୋକ ଜିତୁଛନ୍ତି ଏବଂ ଏଥର ସେମାନେ 3ଟି କାର୍ ଗିଭ୍ ୱେ କରୁଛନ୍ତି ସେଇଟା ବି ଏକା ସାଙ୍ଗରେ ଆରେ ବାହ ଆରେ ହଁ ଆଉ ତୋର ବି ଯଦି ସ୍ୱପ୍ନ ଅଛି BMW X7 ଜିପ୍ ୱାଗନର ଏବଂ ମର୍ସିଡିଜ୍ G କ୍ଲାସ୍ ପାଇବା ପାଇଁ ତ ତୁ ଏଇ ୱାନ୍ ୱିନ୍ରେ ସବୁ ସ୍ୱପ୍ନକୁ ସାକାର କରିପାରିବୁ ଆଉ ଏହାର ରେଜଲ୍ଟ 15 ମେରେ ଆନାଉନ୍ସ କରାଯିବ ଯେଉଁଥିରେ କି ତୁ BMW X7 ଜିପ୍ ୱାଗନର ମର୍ସିଡିଜ୍ G କ୍ଲାସ୍ iPhone 15 Pro Max ଏବଂ ମ୍ୟାକବୁକ୍ ଭଳି ବହୁତ ଭଲ ଭଲ ପ୍ରାଇସ୍ ଜିତିପାରିବୁ ତ ତୁ ଯେତେ ଜଲ୍ଦି ଯାଇ ଷ୍ଟାର୍ଟ କରିବୁ ସେତେ ବହୁତ ଟିକେଟ୍ ତୁ ଜିତିପାରିବୁ ଆଉ ଏହା ଦ୍ୱାରା ପ୍ରାଇସ୍ ଜିତିବାର ଚାନ୍ସ ବି ବଢ଼ିଯିବ ଆରେ ଇଏ ତ ପୁରା ସୁବର୍ଣ୍ଣ ସୁଯୋଗ ମୁଁ ଆଉ ଡେରି କରୁନି ମୁଁ ଏବେ ହିଁ ତାଙ୍କ ୱେବସାଇଟ କୁ ଭିଜିଟ କରୁଛି ଯା ଦେଖିକି ଖରା ହଉଛି ବାପା ହଁ ଟିକେଟ ପାଇଗଲି ମୁଁ ଦେଖିକି ତ ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି ୱେବସାଇଟର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି ଏବଂ ଜଲ୍ଦି ଯାଇ ଗିଭ୍ ୱେ କଣ୍ଟେଷ୍ଟରେ ଜଏନ୍ କରନ୍ତୁ ଏବଂ 3ଟି ଲକ୍ଜରୀ କାର୍ ଘରକୁ ଆଣିବାର ସୁଯୋଗ ପାଆନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ହ୍ୟାଲୋ ଏଇ କ'ଣ କରୁଛ ଶୋଇଛି ଶୋଇଛ ଶୋଇଛି ଶୋଇଛି ଚୁଲି ଜଳେ মুন্টে কুচি বিষ গালুছি ঝুঁকা ভিতরে সে বসি যাউছি মুন্টে কুচি বিষ গালুছি ঝুঁকা ভিতরে সে বসি যাউছি এই ঘরে କିଏ ଅଛନ୍ତି କେହି ନାହାନ୍ତି ମୁଁ ଏକା ଅଛି କେହି ନାହାନ୍ତି ଧନ ଧନ ଆରେ ମୁଁ ବି ଏକା ଅଛି ଜଲ୍ଦି କୁଆଡେ କଲ ଧନ ମାତ୍ର 5 ମିନିଟ୍ ମାତ୍ର 5 ମିନିଟ୍ ପାଇଁ ମୁଁ ଘୋଡ଼ା ତମେ ନାଲ ଆଉ ରହିବ ନାହିଁ ଜଲ୍ଦି ଜଲ୍ଦି କୁଆଡେ କଲ ଧନ ଆରେ କବାଟା ଖୋଲୁ ନା କ'ଣ ପିନ୍ଧିଛ କିଛି ପିନ୍ଧିନି କିଛି ପିନ୍ଧି ନାହିଁ ভগবান কিছু পিন্ধি নাই তাମାନେ ଆଜି ମୋର ନୂଆ ଖାଇ चाट खाइली मलेई खाइली चाटी इडली खाइली चाट खाइली मलेई खाइली चाटी गोटिए गुड़ी रे दुईटी शिकार करली जानी ताएठी चेहरा तारो देखी हेलानी आउ लोकी तरली लागु आखियो हेलानी आउ चाकू ताकू देखी टिपिकली गला आलो आलो देह हाथ स्थिर स्थिर हेला चलुथिला बल तार चलुथिला दब दब होउथिला गाड़ी चाबी ऑन थिला
ହଳା ସବୁ ଯାକ କଥା ତ ମୁଁ ହଉଛି ମଜା ତମେ ନଉଛ ନା ଆରେ ଶଳା କଦଳୀ ଭାରି ମୋର କଦଳୀ କାନ୍ଧି ମୋର ଦେଖିଲା ଫେରାକୁ ଯାଇ ତମ ଘରେ ପାଇଛି ଆରେ ଆମେ କଣ କଲୁ ଯେ ତମ ଘର ତ ଧୂପ ଲାଗିଛି ଆମର ଟିକେ ବାସନ ଆଇଲା ଆଉ ଆମେ କଣ କଲୁ ଆରେ ଏମିତିରେ ବି କଥାରେ ଅଛି କେତେ ଖାଇଲେନି ଶୁଆ ସାରି ଆଉ ଆମେ ଟିକେ ଖାଇଦେଲେ କଣ ଯିବ ସାରି ତମେ ଖାଇବ ତମେ ଖାଇବ ମାନେ ହଇରେ ଶଳା ସେ ଜିନିଷ ତ ମୋର କଣ ଖାଇବି କଣ କରିବି ସେସବୁ ମୁଁ କରିବି ଆଉ ତମେ କଣ କରିବ ତୁ କାଇଁ କରିବୁ କଣ କାଇଁ କରିବି ଆରେ କାହିଁ କଣ କରିବି କାରଣ ମୁଁ ତା ଜି କରିଆ ସବୁ ତମେ ସବୁ ଛାତ ଦେଖିଆ हेलो नहीं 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 इसी एक्चुअली बिले रे छेली पसेइतल तो उड़ौतली सेति काटी देथिली आ आइया बजे हां मु कोन कहउतली कि एही तमे आज राति टिके देखाले होतानी बढ़िया हंता बढ़िया होता केमती कोन देखा सुनो आज रात 12टा बेले हम छात ऊपर को पळे आसीबो आमे सब सेठी सोइतिबो कोन बा छात ऊपर तमे सब सोइतिबो मु जदी तमु भाबी तम बो को मारी बसिली तम बा कोन कहइबो कोसला मु थाउ तो हम घर के बसिला कतडा खराब होनी आ कोन भलो उपाय दउनो अरे सुनो तुम एमती कहीं हो जे टेंशन नहीं छात ऊपर आसला परे देखिबो जहा पादरे पाउंची थिबो ना से हेउची मु तुम आसला परे खाली पदर टिके गुली गुली कतो उठी जाइनी ठीक अछि हां हां ताले ला ठीक अछि आउ जिए पाउंची पिंदी से पादटा को देखिबी मु से खाली छल छल कर देमु जानदी तमे आउ आ ताले ठीक अछि रेडी मु आज राती रे कन्फर्म जाई पहुंची हां आओ बापा ले रुक देखा आपने लापरवाही का नतीजा मो 1000 थर बजार जाई परिबिनी कोन बोली भाबिछु कि मते हां सळा छतर खाई पतर कोटे माई कि ना अरे जो बिला खरा होची मते कहू बजार टिके जाऊ ना मो बाळ ना सेति के थाउ तम बाळ से बाळ उडी के भात रे पडुची एठी सुनुछ मोसा करची मो पाई दीटा फळ आण कौळ फळ ना मो कहला फळ नहीं नहीं तू आज ओसा करछ तो पे फळ आसीबो तू एटा काम करनु तू टिके कसा कर दनु तो पे दीटा कुकुडा आसी बच्चा तो आई कि ना हाय रे दोइबो स्वामी जदी एमती हिस्ट्री कथा त करिवो को स्त्री सहिबो मोसा व्रत करूची मो सुहाग जेमती 7 जन्म जाय छिडा है कि रहइबो आउ एठी एमती कथा त करछन कौन कहलु सुहाग ठिया होइकी रहबो नहीं ठीक सुहाग टा ठिया हबो बढ़िया ना बढ़िया सुहाग ठिया हबो तते टिके खराब लागुनी तो बेलर छ मको लज्जित जनक जो कथा वार्ता करछु मते जी माइला आया लागुची हइलो माई कि ना तू जो बेला मते उदुदिया खरा बेले से बाजार आडे पठौछु मो जौबर नष्ट होई गलानी आउरी कहछु कोन सुहाग ठिया होइकी रहइबो छा जेते बेले मु युद्ध क्षेत्र गला बेलकु मो खड़क टाइम तळ मु आई जाउची आउ सुहाग ठिया होई करइबो ठिया होइकी रहबो थोड़ा ठिया हवा लोकटा तो अबिका स्लीपिंग मूड रे तुम बेटा मनीष पिलाटी एमिति कोन होछ गोटे मापटा तुम स्वामी स्त्रीटी भड़ा आसला बेला झगड़ा है कि दांत मछली नंगला काई होछ बेकार लोक उड़ा नहीं ए मालो आलो मु नगला हो नहीं तो बहुता नगला होची तमर से बाजी कथा बंद करो अंडीराटा है जाऊ ना ना मोर से अंडा फंडरा हबार नहीं मो पछक माई पिला है कि अंडाटा उसुमेबी कि तुम अंडा हेबिनी कि खरा को जिबिनी कि मो पछ बडी चोपा मु छड़े हला तमे गोटे काम करो मो चूड़ी मो पाउजी आ मो लुगा नै कि पिंध आ बस मो जिबी तू दउनु दे मु पिंधी देबी बरम तू अखड़ा काखर पूरा जा हां निया
सोमवार संक्रांति रे खाऊछु आइंस सोमवार संक्रांति रे खाऊछु आगु हाँ आजी आजी रज ଗାଁ ତାକୁ ଗାଁ ଜମା ପାଟି କରିଦେନି ତୁ ଓଲହୁନ୍ ତୁ କଣ ଧରି ଗଲେ ବେଳ ଓଲିଆ କଣ? ହେଲା 5 ମିନିଟ୍ ସମୟ ଦିଅ ମୁଁ ଖାଲି ଯିବି ଜଲ୍ଦି ଯାଇକି ପଳେଇ ଆସିବି 5 ମିନିଟ୍ ମୋ ଭାଇଟା ଆମ ଗୋଟଳ କରୁଛି ଟିକେ ଖାଲି ଜଲ୍ଦି ଘଣ୍ଟା ବୋଲା ତୁ ଟିକେ ତୁ ମୋ ଭାଇ ତୁ ସମ୍ଭାଳିବୁ ଆମକୁ ସବୁ ଟିକେ ଖାଲି ଜଗିଥାଉ ମୁଁ ଯାଇକି ଆଉଛି ତମେ ଆମ୍ବ ଖାଅ ଆମ କାହିଁ ତୋଳି କାହିଁ ଆମ୍ବ ଆଇଲି ହଁ ହେଲା ମୁଁ ଯାଉଛି 5 ମିନିଟ୍ ଯାଇକି ପଳେଇବି ତମେ ଜଗିଥାଅ ଲୋକ ପାଖ କିଏ ଆସିବ ଆମ୍ବ ଖାଇବୁ ଆମେ ଆଉ ଖାଲି ଏଇ ଏମିତି ଖାଲି ଠାର ଦେଇଦେବ ହେଲା ସାଙ୍ଗେ ସାଙ୍ଗେ ଯାଇକି ଆଉଛି ହେଲା ଏ ଶୁଣ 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 ନା ପୋଲିସ ପାଣି ନେଇଯାଉ ଆମେ ଆମ୍ବ ଖାଇବୁ ଆଉ ଶୁଣ ଶୁଣ ଦେଖି ଆଜି ତୁ ଓଲଉନୁ ଗାଡିଟା ବନ୍ଦ କରୁନ ଛାତ ଉପରେ ବଇଛି କି ଆଉ ଯା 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 ଉପାସି ଆସିଲୁ ଆଜି ଅଧେ ଆଜି ଏଇଠି ତୁ ଆଜି ଚିକେନ ଖାଇବୁ ଆମେ ତ ଆମ୍ବ ଖାଉଛୁ ଏଠି ଠିଆ ହେଇକି ଆଉ ପରିସ୍ଥିତି ଖରାପ ଆଉ କାହା କଣ କହିବା ଆଉ ଧର ଦିଅ ଆମ୍ବ ଚୋବା ଏଇଟା ଖା ଆମ୍ବ ଚୋବା ହଁ ଆଉ କଣ ଅଛି ଜୀବନରେ କାହା ବାରି ଆମ୍ବ କିରେ ଭଲ ନାଗୁଛି ସେପଟେ ନାଲିମ୍ବି ଏପଟେ କଲିମ୍ବି ଆଉ ସେଇଥିରେ କାମ ଚଳେଇଦେବା ଆଉ ମତେ ଖାଲି ଗୋଟେ ଦିନ ଇଆଡ଼ ନେବା ଗୋଟେ ଦିନ ଖରାପ ଲାଗିଲା ସେ ଗୋଟେ ଆମର ସାଙ୍ଗ ଆମେ ରାତି ଅଧରେ ସିଆଡ଼େ ଯିବୁ ଆମେ କେତେ ପରିଶ୍ରମ କରିକି ସେ ରାସ୍ତାରେ ଠିଆ ଛକ ଉପରେ ଲୋକ ଦେଖିବେ ବାଡେଇ ଭଳିଆ ପରିସ୍ଥିତି ଆମର ଗଲୁ ମାନେ କେତେ ପ୍ରେସର ନେଇକି କେତେ ନେଇକି ଆମେ ଠିଆ ହେଇଛୁ ଗୋଟେ ଖାଇଲ ଖାଇଲ କିଛି ଗୋଟେ ଦବା ଗୋଟେ ଦାନ କରିଦବା ହଁ ଯଦି ହେଲା ତମେ ପେଟ ବିଷ ଖାଇଲ ନା ବିଷଟା ମୁଁ ଦେଇଦେଲ ତମେ ମୁଣ୍ଡ ବିଷ ଖାଇଲ ଏଇଠି ବେକ ବିଷଟା ମୁଁ ଦେଇଦେଲ ପିତ୍ତ ସହ ଖାଇଲ କିଛି ଦେଲ ନାହିଁ କେମିତି ଦବ ବିବେକ ନାହିଁ ପରା ହୃଦୟ ନାହିଁ ପରା ସ୍ପର୍ଶ ନାହିଁ ପରା ସ୍ପର୍ଶ ନାହିଁ ସ୍ପର୍ଶ ନାହିଁ ଭାଗ୍ୟରେ ଲେଖା ନାହିଁ ଆଉ କେମିତି ବିବେକ ତ ନାହିଁ ସ୍ପର୍ଶ କୁଆଡ଼େ ଆସିବ ବିବେକ ଯୋଉଠି ନାହିଁ ସ୍ପର୍ଶ ନାହିଁ ଭଲ ଲାଗୁନି ତମେ କେମିତି ଏକୁଟିଆ ଖାଇବା ଆମକୁ ଦବ ନାହିଁ ବିବେକ ଅଛି ନା ଭଗବାନ ସହିବେ ଭଗବାନ ଏତେ ଗୋଟେ ଆଇଲୁ ପରିଶ୍ରମ କରିକି ତମେ ଖାଇଦେଇ ଆସିବ ଝୋଳ ଦେବା କଥା ନାହିଁ କାହା ବାରି ଆମ୍ବ କି ଜାଣିବା ଚାଲ ପଳେଇବି କାହିଁକି ଡାକି ତ ଚାଲ ପଳେଇବା ପୋଲିସ ବାଲା କର ସରିଦେବା ପୋଲିସ ପୋଲିସ ବାଳ କେନ୍ଦାଳିବ ଆମର ଶୋଷିଲା ସାଙ୍ଗୁ ଏଦିନ ଭିତରେ ଟିକେ ପାଣି ମିଳିଛି ନା ପାଣି ଆଗ ମରୁ କମରୁ ପାଣି ପାଣି ମର ନା ଏରେ ତା ପାଣି ପଛେ ମରିବ ତା ପୂର୍ବରୁ ଆଗ ଆମ ପାଣିଟା ମରିଯିବ କାଇଁ କହିଲୁ ଆରେ ଆମେ ଠିଆ ହେଇଛି ବାଟରେ ସିଏ ଶୋଇଛି ଶଳା କଠରେ ଯଦି ପୋଲିସ ବାଲା ଆଇଲେ ଆଗ କାହାକୁ ଦେଖିବେ ଆମକୁ ଦେଖିବେ ଏଇଟା ନୁହଁ ତୁ ଜାଣିଥିବୁ ପୋଲିସ ବାଲାଙ୍କୁ ଅସମ୍ମାନ କଥାକୁ ସମ୍ମାନ ନାଡ଼ ସକାଳ ପଇଲା ବେଳକୁ ଗାଡ଼ି ମୁଣ୍ଡ ଜାଣୁନୁ ଗେଧ ଭଳିଆ ନାଲି ପଡ଼ିଯାଉଛି ପୋଲିସ ତମେ କାହିଁ ଡରୁଛ ତମେ ଆଗରେ ମୁଁ ଠିଆ ହେଇଛି ଏବେ ଯୋଉ ହୁଡୁଡୁ ବାତ୍ୟା ହେଲା କିଏ ଠିଆ ହେଇଥିଲା ମୁଁ ଠିଆ ହେଇଥିଲି ଫାଇଲି ବାତ୍ୟା ଆଇଲା କିଏ ଠିଆ ହେଇଥିଲା ମୁଁ ଫନି ବାତ୍ୟା ଆଇଲା କିଏ ଠିଆ ହେଇଥିଲା ମୁଁ ଠିଆ ହେଇଥିଲି ଏବେ ଯୋଉ 2 ମାସ ତଳେ ଖଣ୍ଡଗିରି ଚକାଟଳ ବସିଲେ ଏଡେ ହେଲା ସେଠି ବି ତୁ ନା ମୁଁ ଖାଲି ଠିଆ ହେଇଥିଲି ଭାଇ ପୋଲିସ ମୋର ମକା ଆଳୁ ସିଧା କରିବ ମୁଁ ଜାଣିନି ତୁ ଆଗ ଠିଆବୁ ତ ହଁ ମୁଁ ଆଗ ଠିଆ ଏଠି ନା କଥା ଦେଲୁ ପୋଲିସ ଜଗିବୁ ଆଗ ଠିଆବୁ ପୋଲିସ ଆମ୍ବ ଖା ମୁଁ ସେଇ ବର୍ଷ ଆମ୍ବ ଖାଇଲି ଦୌଡ଼ିକି ପଳେଇବି ମୁଁ ଭାରି ରାଜି ଲୁଣ ଟି ଆଣିଲା ଆମର କେମିତି ଖାଇବା କାଖରେ ଡାକି ଖା ନୁନେ ଆଚ୍ଛା ସାର୍ ଗୋଟେ ପଛରେ କାହାକୁ ଛାଡ଼ି ଦେଇକି ଆଇଲେ ନା କ'ଣ ନା ମ ହଁ ମ ସାର୍ ପଛରେ ଗୋଟେ କାହାକୁ ଛାଡ଼ିଦେଲେ ନା ବା କହୁଛି କ'ଣ ମୋଠୁ ଅଧିକା ତୁ ଦେଖିଛୁ ଏଇଠି ଜବକା ଚୋଟ ତୀକ୍ଷ୍ଣ ମୁଁ ଆଖି ମୁଁ ଏଇଠୁ ଅନେକ ଗଣିତ କହିଦେବି ପଚି ଘାଣ୍ଟରେ କେତେଟା କାଳ ବୁଝିଲୁ ଆମ ସାର୍ ମୋର ଡାଉଟ୍ ହଉଛି କ'ଣ ଏତେ ଲୋକ ଓହୋ ୟାଙ୍କ ଗାଁରେ ବୋଧେ ଯାତ୍ରା ପାର୍ଟି ପଡିଛି ଆଉ ତାଙ୍କରି ପାର୍ଟିଆ ଲୋକ ଶୋଇଛନ୍ତି ଆଉ କ'ଣ ମୁଁ ଗୋଟେ କଥା ବୁଝିପାରୁନି ଏ ଶଳା ଛାତ ଉପରେ ଶୋଇଛନ୍ତି ନା ଛାତ ପକେଇବାକୁ ଆସିକି ହାଲିଆ ହେଇକି ଏଠି ଶୋଇଛନ୍ତି
आरो टेंशन उठे पुणी एते गुड़े लोक भितर से पाउजी नगा गोड़ मु कोठी खोजी मु जानी पानु खोजे मु ताला तकलीफ रे पइला नानो ये डाकी जी सुजग देखि ओटे छाड़िया कथा से कोठी रे थिबल ते खोजिया पड़ियो हिते बाल हाँ म कौन अच्छी गोड़ को कमी चम देखी भाया कौन मुहटा तो एत सुंदर बोपाद बोधे घसी बेपाद ये गोबर फोबर चकटा चकटी कर गोड़ गोड़ा एमती खड़ा पड़ जाड़ चढ़ई दबा अरे घंटा घंटा पूरा बाद को छुईलानी तमे टिके उठा मु तमु टिके छुई दे गोटे कथा जान खास तमरी पाई मु मो बयस निया को दबे दबे रखते आज तुमको पाखे पाई टोटाल लगे लगे निभे देवी जुन जुन अरे उठुन जीवा हाँ धन जिम जिम अरे उठुन जीवा कौन जे डाकी कहूचा बाप बाप मु कहीदे तू फेर गोड़ को धरिकी सुलसुल करिबे हला तू जो पार्लाटी करूचु विश्वास कर चेपा भी एतिक समय माने जागुड़ थो तू जति समय जाग मौसा हां बढ़िया सही पड़न तो मौसा आसन मिसी से सळा होई रे सळा मोरेटी दिन सारा कटि कटि मु गा पटुची ठुटी राती ओदरे मु जो को गा जे कहिछु मौसा से डाकी थिला मत टाइम एज केते लानी आनी फोन टा कहते देखियो से घंटा तो घंटा चली चली टाइम देख अरे से आसीबोटी के जानिबा कुआडे गला ये कोन से खाउसला मांस खाउछ ना जाऊ खाउ ततला हे जिमा बसियो कहिलो कता पीस पड़ी है अरे तमे सब किए आउ एते रात रे कौन चलची हां नहीं सर कथा कौन की खोला पवन डायरेक्ट एठी बाजू तो हम सेत में एठी के ओहो खोला पवन ताले एठी की बाजू अच्छा मु जदी खोली के बाड़ी बाड़ी गुल्ली खसै देबी आगे ना
ସାର୍ ସେ ମୁଁ ଶୁଣିଥିଲି ଗୁଣ୍ଡା ମାନେ ମୁଣ୍ଡକୁ ଆଟାକ୍ କରନ୍ତି ପୋଲିସ ବାଲା ଆଣ୍ଠୁକୁ ଟାର୍ଗେଟ କରନ୍ତି ଆପଣ ସାର୍ ଡାଇରେକ୍ଟ ଗୁଲିକି ଏତେ ହିଷ୍ଟ୍ରିଆ କ'ଣ ଯେ ଚୁପ୍ ଶଳା ଏକଦମ ଚୁପ୍ ଶଳା ସତ ସତ କଥା କୁହ ଏଠି କ'ଣ କରୁଛ ନହେଲେ ଶଳା ତମ ମେସିନ୍ଟାକୁ ଛାଡ଼ିକି ଆଉ ସବୁ ପାର୍ଟ ବାଡ଼େଇକି ଭାଙ୍ଗିଦେବି କବେ ସାର୍ କଥା କଣ କି ସାବିତ୍ରୀ ବ୍ରତ ଆଉଛି ତ ଏ ଭିଣେଗରକୁ ପଣସ ନେଇ ଯାଇଥିଲୁ ପଣସ ଦେଇଦେଲୁ ଏଠି ଆମେ ଅଠା ଛଡଉଛୁ ନା ଆଚ୍ଛା ତମେ କ'ଣ ସବୁ ଏଇଟା ପିଲା ଆଜ୍ଞା ଆମେ ସବୁ ଏଇଟା କାଇଁ ମୁଁ ତ ତମକୁ ଆଗରୁ କେବେ ଏଠି ଦେଖିନି କେବେ ଦେଖିନ ଆଚ୍ଛା ଆପଣଙ୍କ ଏଇଟା ପରିଛି ହଁ ଆମେ ତ କେବେ ଆଗରୁ ଆପଣଙ୍କୁ ସାର୍ ଆପଣ ତାଙ୍କ ଇଜ୍ଜତ ନେଉଛନ୍ତି ସେ ଆପଣ ନା ତମେ ଶଳା କ'ଣ ଏତେ ସହଜରେ ମାନିବ ନା ଆମେ ଜନ୍ମ ବାଣ୍ଟି କାଟ ଭାଷା କଣ ନାଇଁ ଆମେ ବାଣ୍ଟି କେଟର ତାଙ୍କର ସିଏ ପୋଲିସ ତାଙ୍କର ଯୋଡ଼େ ନାଇଁ ଗୋଟାଏ ଇଣ୍ଡିକେଟର ଅଛି ଜିନିଷ ଆଣ अबे हे कबे डरुछ काहे एवढा पोलिस न आउ ये पर आसन वाला देखो तेल साबुन धरिक आइंदी मो सेया कहउदिली आमे ओडा मिछरे धरिक मुति पकाई अरे हे ये को गाड़ी रे तेल नकाउडा बसलानी इसा बाड़ी ना माछ को पखड़ा नगई खाइबो ए जीवनर बंधन लुहरे हसे फगुण कि भल मंद कि हस कांद हरि काई लागे सब समान एई बोधे प्रेम पहुँचली प्रथम लक्ष्य स्थल बर्तमान पहुँचली आउ कि अସୁବିଧା हाँ मोर तो गला बस आस बेच बेच एकदम गोड़ पर गोड़ पकड़ मुझे देखिए बसटा कौन मत तुम 3 दिन आगु शासन कलनी मु आज मरी बोली तुमरी भरसा शला खरा तर बिल भितर पशिकी मु दौड़ी मत कौन भल लगुच 5 लोक देखुछ एपटे 5 किलो सेपटे 5 किलो नहीं दौड़ा जो कष्ट तुम जानी पड़े भी तथापि समय केयरलेस टाइमलेस थोपलेस बाललेस बाल को एपर्त कहीं आसी ना मन बाकू ओहो इठी नडिया फळिची हे
ଦିଟା ଖଣ୍ଡ ନେଇଯାଏ ତଳି ଗଲା ବେଳକୁ ଦିଟା କାହିଁ ଗଛ ନେଇଯାଉନି ନଗେଇଦବ କଣ ଆଙ୍କର ତଳେ ଯୋଡ଼ା ଆମ୍ବ ହଉଛି ଖାଲି କଣ ଆଙ୍କର ସମୁଦ୍ର ତଳେ ଯୋଡ଼ାଇ ଆମ ତମେ ବୁଝିଲ କିଛି ତମ ଭାଗବତ ଗୋଟେ ପାଉନା ଓ ଭଗବାନ ଭଗବାନ ନାରାୟଣ ପ୍ରଭୁ କି ଖରା କଣ ଭଗବାନ ଭଗବାନ ତମେ ଗୋଟେ ଜମପୁରରେ ମହାରାଜା ଏ ଖରାକୁ ଡରି ବିକଳିଆ ହେଇ ଭଗବାନ ଡାକୁଛ ମୁଁ ତମ ହେଲି ବୋଲି କଣ ମତେ ଖରା ନାହିଁ ଖରା କାଟୁ ନାହିଁ କାଟୁ ନାହିଁ କାଇଁ ତମ କେତେ ପାଣି ସେ ପଳାଶୁଣି ଗଲ ଯାଇକି ଫେରିକି ଆଇଲ କୋଉ ସିଆର ବି କୋଉ ପଳା ଶୁଣି କଣ ତମ ଜମପୁର ଯୋଉ ପଳାଶୁଣି ସିଆର ବି ଜାଣିନ ମୁଁ ଜମପୁରରେ ରହିଲା ଲୋକ ସେ ମାଳତୀ ପଟପୁର କଥା କେମିତି ଜାଣିବି ଅଯଥା କଥା ଆଚ୍ଛା ଜମପୁର ମହାରାଜ ଆଚ୍ଛା ତମେ ଜମ ନା ଗାଈ ଚରାଳି ପଘା ଧରିକି ଆଇଛ ମତେ ବେଳକୁ ଆରେ ଇଏ ଜମ ଦୌଡ଼ି ମୁଁ ବିକଳରେ ଛାଡ଼ି ଦେଇ ଆଇଲି ଏଠି ଗୋଟେ ଦୌଡ଼ି କିଣିକି ଆଣିବାକୁ ପଇଲା କାହିଁକି କାହିଁ କଣ ଆମର ତ ଗୋଟେ ପୂର୍ବପୁରୁଷର ଗୋଟେ ପ୍ରଥା ଅଛି ଆଚ୍ଛା ଜେଜେ ଯେତେବେଳେ ଜମ ଥିଲେ ସିଏ ନଉଥିଲେ କୋଉଥିରେ ଭିଡ଼ିକି ନା ଦୌଡ଼ିରେ ଯେତେବେଳେ ବାପା ଆଇଲେ ସେ କୋଉଥିରେ ନଉଥିଲେ ଭିଡ଼ିକି ନା ଦୌଡ଼ିରେ ଆଉ ମୁଁ ଯଦି ଦୌଡ଼ିରେ ବାନ୍ଧିକି ନ ନେଇକି ତାଙ୍କୁ ଅଟରେଇକି ଲକ୍ଷ୍ମୀ ବସରେ ନେଇକି ଯିବି କଥା ଖରାପ ହବନି ହେଇଠି ଟୋଟାଲ ସେ ଜମପୁରରେ ଇଜ୍ଜତ ମନ ନେଇକି ପେଜ ପାଣି ଫୋପାଡ଼ିବି ଖରାପ କଥା ଖରାପ କଥା ନୁହଁ ବହୁତ ଖରାପ କଥା ମୋ ଡାଇଲଗଟା କଣ ଦେଖିଲ ହଁ କହୁନ ଯା ପରେ ମୋ ଡାଇଲଗଟା କଣ ଡାଇଲଗଟା ଏଠି ଅଛି ବୁଝିଲ ଗୁପ୍ତ ଜମ ହଁ ମୋର କାହିଁ ତମର କାହିଁକି ସାର୍ ଖାଲି କହିବ କାହିଁକି ସାର୍ କହିବି ନା ମୋର ବଡ଼ ଡାଇଲଗଟା ବୁଝିଲ ଗୁପ୍ତ ଆଜ୍ଞା କଣ ବୁଝିଲ ଗୁପ୍ତ ଆଉ ରୋଗ ଲଗେଇବନି ଗୁପ୍ତ ବୁଝିଲ ଗୁପ୍ତ ଆଜ୍ଞା ଜମ ପୋଷ୍ଟ ଇସ୍ତଫା ଦେଇଦେଇ ପଛେ ଆଚ୍ଛା ଆଉ କିନ୍ତୁ ପୃଥିବୀ ପୃଷ୍ଠରେ ଆସିବିନି ଏ ଖରା ଭଳିଆ ଜିନିଷରେ ଜମା ପୃଥିବୀ ପୃଷ୍ଠକୁ ଆସିବିନି କାହିଁକି ସାର୍ କାହିଁକି ସାର୍ ମାନେ ତମେ ଆଗରୁ ଜାଣିଛ ସେ ସୂର୍ଯ୍ୟ ମୋର ପଡେ ନାହିଁ ସୂର୍ଯ୍ୟ ବାପା ହେବେ ବାପା ହେବେ ମୁଁ ଜାଣିନି କି ଏରେ ବାପାଙ୍କୁ ଯେତିକି ମୁଁ ପୂଜ୍ୟ ଭାବିକି ତାଙ୍କୁ ପୂଜା କରୁଛି ସେ ସେତିକି ମୋଟାରେ ଗୋଜିଆକେ ଆଣି ମୁଁ ତମେ ଜାଣିବା କଥା ତମର ପୁଅଟା ଆଜି ଗୋଟେ ପୃଥିବୀ ପୃଷ୍ଠକୁ ଆସିବ ତମେ କେମିତି ଖରାପ ଦାନ୍ତ କାମୁଡ଼ି କରିଛ ବାପା ପୁଅଠୁ ଅଧିକା ବାଟ ପଳେଇଲେ ଖରାପ ହବ ସିଏ ଯେତେବେଳେ ଜମ ଥିଲେ ସେ ମାତ୍ର ଦିଥର ତାଙ୍କୁ ଆଉ ଭୋଟ ଦେଲେନି 5 ଟର୍ମ ହେଇଗଲାଣି ଖାସି ଭଳିଆ ଦେଖା ଗଲାଣି ଖାସି ତମେ ସବୁ କାମରେ ଲିପ୍ତ ମତେ ଡାକୁଛ ଗୁପ୍ତ ଚିତ୍ରଟା ଲଗଉନା ଶୁଣ ଚିତ୍ତ ଏତେ କହିପାରିବିନି ଖାଲି ଗୁପ୍ତ ବୁଝିଲ ଗୁପ୍ତ ମାନେ ଆମ ପରିବାର ଲୋକଙ୍କର ଗୋଟେ କାଣ୍ଡ ଜ୍ଞାନ କୋଉ ଜ୍ଞାନ ନାହିଁ କାଣ୍ଡ ଜ୍ଞାନ ଗୋଟେ ନାହିଁ ମୁଁ ଗୋଟେ ଶରୀର ମୋ ଓଜନ ହଉଛି 43 କିଲୋ ଗୋଟେ ହେଲମେଟ ଇଏ 55 ହିସାବରେ ଧରିବି କହିଲ ବାଳ ହେଲମେଟ ମହାରାଜ ମୁଣ୍ଡରେ ଲଗାନ୍ତୁ ନହେଲେ ପିଏମଜି ପାଖରେ ଯୋଉ ଟ୍ରାଫିକ ଚେକିଂ ହଉଛି 500 ଫାଇନ ଦବ ଆଉ ମଲା 350 ତଳକୁ ଆଇଲ କେମିତି ମଲା ମୁଁ କଣ କହିବି ରାପିଡୋ ବୁକ୍ କଲି 41 ଟଙ୍କା ଦେଲେ ଆସିକିରି ମର୍ତ୍ତ୍ୟ ମଣ୍ଡଳରେ ମଲା ସବୁଠୁ ଅଛି ରାପିଡୋ କଣ ସୁବିଧା ହେଲା ମତେ ଟିକେ ଗଲା ନେଇଯିବ କାଇଁ ତମର ସେ ଯୌତୁକ ମହିଷା ଗଲା କୁଆଡେ କି ତମ ସେ ବାଳ କଥା କହନା ମୁଁ ତମକୁ ଦାବଡ଼ା ମାରିଦବ ଆଉ କାଇଁ ଇରେ ସେଇ ମଇଁଷି ପାଇଁ ସକାଳ ମୁଁ ଟେନସନ କାଇଁ କାହା କଣ ରେପ୍ କରିଦେଲା ରେପ୍ କଥା ନୁହଁ ଆଉ ଇରେ ମୁଁ କହିଲି ଇରେ ମଉଁଛି ଏ ବାପା ଆଉ କଣ ବାପା କଣ ବାପାକୁ ସୂର୍ଯ୍ୟ ମଇଁଷିକି ବାପା ତାକୁ ଟିକେ ଗେଲ ଦେଖ ତମକୁ ଗେଲ ବାଣ୍ଟ ହୁଏନି କହିସାଇଲଣି ବା ହେଲା ମୁଁ କହିଲି ବାପା ଆଉ ଭାରତପୁରର ଗୋଟେ ପୃଥିବୀପଡ଼ାରେ ଏ ଯୋଉ ପୃଥିବୀପଡ଼ାରେ ଗୋଟେ ଭାରତପୁରରେ ଅଛି ଗୋଟେ ରେସ୍କ୍ୟୁ ଅଛି କଣ ଅଛି ରେସ୍କ୍ୟୁ ମହାରାଜ ନା ସାପ ଧରାଳି ହେଲା ସେଇ ହେଲା ଏକା କଥା ଗୋଟେ ରେସ୍କ୍ୟୁ ଅଛି ଆଉ ଚାଲ ଯିବା ଖାଲି ଧରନି ଆଜ୍ଞା ଆଚ୍ଛା ଇଏ ମତେ ହଁ ହଁ କହିଲା ହଁ ଆମେ ଚାଲୁନ ପଛରେ ଅଛି ନେଇ ଗଲେ ଗଲା ଆଉ ସେ ଭଳିଆ ଭରସାରେ କହିଲା କନଫିଡେଣ୍ଟଲି ମୁଁ ହେଲା ଇରେ ତାରି ଭରସାରେ ଭୁବନେଶ୍ୱର ଗଲି କଷ୍ଟ୍ୟୁମ ଆଇଲି ପ୍ରମୋଦ ଭାଇ ମେକଅପ୍ ଦେଲେ ମୁଁ ପୁରା ଚିତା ଚିହ୍ନ କାଟି ବାହାରିଲି ତା ପଛରେ ବସିଲି ଆସିକି ଠିକ ଚନ୍ଦ୍ରନଗର ହେଇଛି ଇଏ ପୃଥିବୀ ଖରା ଦେଖି ଦେଖି ଛୁଆ ସେଇଠି ମତେ କଥାଟା ଦେଇ ପଳେଇଲା ମୁଁ ପଢିଛି ମଇଁଷିଟା ହିଷ୍ଟ୍ରି ଅଛି ଆଉ ମାଇ ମଇଁଷି ଦେଖି ତମେ ଫୋପାଡ଼ି ଦେଇ ପଳେଇଛି ଆଉ କଥା କହିଲେ ସବୁ ତାପରେ ଆଇଲେ ଫେର କେମିତି କହନା କହନା ସେ ଭାରି ନକଳିଆ କଥା ବୁଝିଲ କଣ କହିଲ ମୁଁ ଯଦି ଛାଡ଼ି ଦେଇ ପଳେଇଲା ମୁଁ ପୁଣି କଣ କଲି ଛତାଣକୁ ଫୋନ କଲି ଛତାଣ ବାଲା ଗାଣ୍ଡି ଘୁମି ଦେଇଥିଲା ମନ ଦବ ତ ତମରି ଗାଣ୍ଡି ବେଶୀ ଘୁମେ ଆଉ ବୁଝିଲ ଛତାଣକୁ ଫୋନ କଲି ମୁଁ କହିଲି ପୁଅ ରେଡି ଅଛୁ କାଇଁ ହେଲା ଗୋଟେ କାମ ଥିଲା ନା ହଁ ସାର୍ ଫ୍ରି ଅଛି ମୁଁ କହିଲି ବାପା ଟିକେ ଆସେ ଟିକେ ପୃଥିବୀକୁ ଯିବା ଗୋଟେ ଭାରତରେ ଗୋଟେ ଅଛି ଗୋଟେ ଜିନିଷ ରେସ୍କ୍ୟୁ କରିଦେଇ ହେଲା କହିଲା ହଁ ସାର୍ ମୁଁ ରେଡି ଅଛି ହେଲା ଆଉ ଆସିଲା ଆଉ ମୁଁ ଯାଇ 10 ମିନିଟ୍ରେ ପହଞ୍ଚି ମତେ କହିଲା ଠିକ ଫୋନ କାଟିଲା ପୁଣି 2 ମିନିଟ୍ 1 ମିନିଟ୍ ଯାଇଛି ପୁଣି ଫୋନ କଲା ମୁଁ କହିଲି କଣ ହେଇଛି ନା ସାର୍ ଟିକେ ହ୍ୱାଟ୍ସଆପ୍ କହିଲେ ମୁଁ କହିଲି କାହିଁକି ନା ଆପଣ ଆସୁନାହାନ୍ତି ଦେଖିବେ ମୁଁ ଗଲା ଆଡ଼କୁ ସ୍କାନର ପଢ଼ି ତଳେ ଲେଖା 160 ପଠାও ଖରାକୁ ବିୟର ନହେଲେ ହବ ନାହିଁ ପୁଣି କିଙ୍ଗ ଦେଲି ସିମେଣ୍ଟ ଛାଡ଼ି ଦେଲା କଣ କହିବି ବଢିଆ ବଢିଆ ମହାରାଜ ବାଦାମ ଗୋଟେ ବସି ଗପ ଲେଖୁନ ଭଲ ଗପ କହୁଛି କଣ କରିବି ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି ଫୋନଟା ନଗାଇଛି ଶଳାକୁ ହଁ ହ୍ୟାଲୋ ହ୍ୟାଲୋ ଗୁପ୍ତା ବାବୁ ହଁ ହ୍ୟାଲୋ ତମେ କୋଉଠି ହେଲାଣି କହିଲ କୋଉଠି ହେଲାଣୁ ଯଦି ଆମେ ରାସ୍ତାରେ ଚାଲୁଥାଉ ତାହେଲେ ପାଖାପାଖି ହେଲାଣୁ ଯଦି ବେରାସ୍ତାକୁ ଯାଉ ତାହେଲେ 3 ଦିନ ଖଣ୍ଡେ ଲାଗିବ ଆଉ ତମେ କାହିଁ ବ୍ୟସ୍ତ ହଉଛ ହଁ ଆମ ଭାରତରେ ସାତପଡ଼ା ପାଖରେ ଆମେ ପହଞ୍ଚିଗଲୁ ଭାତପଡ଼ା କଣ ଭାରତପଡ଼ା ଆଉ କେତେ ସମୟ ଲାଗିବ ନାଇଁ ଶୁଣ ଥାଉ ତମେ ବହୁତ ଆସିଲ ତମର ଆଉ ଆସିବା ଦରକାର ନାହିଁ ମୁଁ ତମ ଗୋଡ଼ ତଳେ ପଡ଼ୁଛି
ତମେ ଯୋଉଠି ଅଛ ଖାଲି ମତେ କରେଣ୍ଟ ଲୋକେସନ ଟା ପଠା। ମୁଁ ମୋର ଯେମିତି ଯାଏ ରେଳେ ଯାଏ ପେଟେ ଯାଏ ଚାଲିକି ଯାଏ ଯେମିତି ଯାଏ ମୁଁ ଗୋଟେ ପଚାମ ଖାଲି କରେଣ୍ଟ ଲୋକେସନ ପଠେଇ ଦିଅ। ଲୋକେସନ ପଠେଇବି ପାଟି କଣ ଜମ୍ବା ପାଖରେ ଗଲା ଗଲା ଦେଖିଲ କୁଆଡେ ଗଲା? ମାଛ ଗଲା ମାଛ ଗଲା ମାଛ ଗଲା ମାଛ ମାଛ ଗଲା ମାଛ ଗଲା ନା କାଠ ଗଲା ବା? ମାଛ ବୁଝିଲ ଗୁପ୍ତ ଆଜ୍ଞା ତମେ ଗୋଟେ ଗୁପ୍ତରେ କାହାକୁ ପଠେଇଲ ନା ମ ସେ ଯୋଉ କ୍ଷୀର ବୁଥ ବାଲା ନୁହଁ କି କ୍ଷୀର ବୁଥୁ ହଁ ତମେ ଯୋଉ କ୍ଷୀର ପିଅ 4 ମାସର ବାକି ପଇସା ଥିଲା ତ ନା ନା ତମେ ବୋଧେ ମର୍ତ୍ତ୍ୟ ମଣ୍ଡଳରେ କାହା ସହିତ ଟିକେ ଗୁପ୍ତ ସମ୍ପର୍କରେ ଲିପ୍ତ ଅଛ। ନା ଏଇ ଗୋପର ଗୁମ୍ଫାରେ ବସିଛ କଣ ମାନେ କଣ ଧଇଲ ବାଡେଇ ଭାଙ୍ଗି ଦେଇ ମୁଣ୍ଡ ଭାଙ୍ଗିବୁ ସେ ପୋଲିସ ଧରିବ ଆମକୁ ଟ୍ରାଫିକରେ। ତମେ ମତେ ନବନା ନାଇଁ କହିଲ କିଏ କଣ ମୁଁ କାହିଁକି ନେବି ଆଉ କିଏ ନବ କଣ କଣ ତମେ କିଏ କହିଲ ମୁଁ ପ୍ରକାଶ ସତ ଦେଖୁ ଆବେ ତମେ ଜମ ଦେବାଟି ଆଉ ମୁଁ ତ ମର ଯାଇଥିବି ତ ଉପରୁ ନେଇକି ଯିବ କିଏ ଯିବ ତମେ ମୁଁ ନେଇଦେବି ଆଉ ତମେ କି ଗାଣ୍ଠି ଫଟେଇ ଦେଇ ମାରି ଜାଣିଛୁ କୋଉଟା ଖରା ତତେ ଜଣା ପଡୁନି 40 ଡିଗ୍ରୀ ଖରାରେ ତତେ ପୁଣି ମୁଁ ଆଇଛି ଏତେ କଷ୍ଟରେ ଖରା ଡରି ତତେ ପୁଣି ନେଇକି ଯିବି ଜମପୁର ତମେ ତମ ଗୋଟେ ଜିନିଷ ଚିନ୍ତା କର ଏ ଯୋଉ ଶରୀର ଦେଖୁଛ କର ଘଷି କର ଖାଇଲେଣି ପାଚି ଗଲାଣି ମଣିଷ ଅବସ୍ଥା ତତେ ତୁ ଏ ଦୌଡ଼ିରେ ଗଣ୍ଠି ହବୁ କଣ କରିବା ତମର ବଜେଟ ସଟ ତମେ ମୋଟା ଦୌଡ଼ି ଆଇଲ ନାଇଁ ମୋଟା ଦୌଡ଼ି ଆଉ କଣ ତତେ ମୁଁ ନେଇପାରିବିନି ଦେଖ ଦେଖ ଓ ବାଳନ ମୋ କଥା ପ୍ରଭୁ ମୋ କଥା ଟିକେ ଦୟା କରି ଶୁଣ ଏ ଯୋଉ ଟୋଟାଲ ଲୋକ ଦେଖୁଛନ୍ତି ବୋଲି ମତେ ଟୋଟା ଭିଲ ଦେଇକି ମୁଁ ନୁଚେଇଛୁ ଦୌଡୁଛି କଣ ଯିବ ଶୁଣ ତତେ ଶୁଣ ସାଂସନ କରିଛି ସେଟା ସତ କଥା କିନ୍ତୁ ଭଳିଆ ଏତେ ଖରାପ ବୋଲି ମୁଁ ଜାଣିନଥିଲି ତୁ ଶୁଣୁ ତୁ ରହିଯା ଆଉ ସପ୍ତାହ ଖଣ୍ଡେ ମୁଁ ପରେ ଛାଇ ଦେଖିକି ଆସିବି କଣ କଣ ସେ ମତେ ପଡି ସାଇଲେଣି ଦରପଡା କରିଦେବେ ଆଉ 5 ମିନିଟ୍ ପୋଡ଼ି ସାରିଲାଣି ମୁଁ କଣ କରିବି ଏ ଖରାରେ ମୁଁ ନେବିନି ସେଇଠି ଦେଖ ଗୁପ୍ତା ବାବୁ କଣ ଗୁପ୍ତ ବାବୁ ଆଉ କଣ ଚିତ୍ରଗୁପ୍ତ ଖାଲି ଠିକ ଆଗେ ଭୁଲେ ଦେଖ ଚିତ୍ରଗୁପ୍ତା ବାବୁ ସିଏ ତ ଖସି ପଳେଇଲେ ଆରେ ମତେ ଅନାଅ ସିଏ ତ ଖସି ପଳେଇଲେ ବର୍ତ୍ତମାନ ଯେହେତୁ ମୁଁ ସର ଛାଡିକି ଆସି ବୁଲୁଛୁ ନଙ୍ଗଳ ହେଇକି ତମେ ମତେ ନେଇକି ଯିବ ନା ତା ପରବର୍ତ୍ତୀ କାମଟା ମୁଁ କରିବି କଣ ଏ ରସିଟା ମାପିଲେ 118 ଖଣ୍ଡେ ମୁଁ ହେବି ଏଇଟାକୁ ଟେକି ନେଇ ପାରୁନି ତମକୁ ଟେକି ନେଇ ପାରିବି ଆପଣ ଏ ଦିଟା କାହାର ଏ ମୁଁ କହିଲି ଏ ଯୋଉ ପେଟଟା କାହାର କଣ ଗୋଟା ଆପଣ ତ ମଣିଷଟା ମୁଁ ଠିଆ ହେଇଛି ତମ ଗୋଟ କାହାର ଶୁଣ ଇଏ ମତେ ମାରୁଛି ସେ କଥା ମୁଁ ଜାଣି ନାହିଁ ତମେ ମତେ ଯେମିତି ହେଲେ ନେଇକି ଯିବ ମୁଁ ସତରେ ବାଡି ମାରିଦେବି ନା ବାଡି ମାରି ମୁଁ ଏମିତି ଦେଖିଲ କେଡ ବୋଦା ବାଳିଆ ବୋଦା ବାବା ଦେଖୁନା ବାଳିଆ ବୋଦା ଥାନ୍ତି ଗାଣ୍ଡି ମାରି କଣ